ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା ତାରିଣୀ କଲ୍ୟାଣ ମଣ୍ଡପଠାରେ କେନ୍ଦୁଝର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ହିନ୍ଦୀ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଉପସ୍ଥିତ ରହି ହିନ୍ଦୀ ଶିକ୍ଷକମାନଙ୍କୁ ହିନ୍ଦୀ ଭାଷାର ପ୍ରଚାର ପ୍ରସାର କିଭଳି ହୋଇପାରିବ ଓ ଛାତ୍ରଛାତ୍ରୀମାନେ କିପରି ହିନ୍ଦୀ ଭାଷା ପ୍ରତି ଆକର୍ଷିତ ହେବେ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରେରଣା ଦେଇଥିଲେ। ରାଜ୍ୟ ସମ୍ପାଦକ ଅଛି ଆମ ସଂଘରେ, ତେଣୁ ମୁଁ ବିଭିନ୍ନ ଜିଲ୍ଲାରେ ଗେଷ୍ଟ ହୁଏ, ଅତିଥି ହୁଏ। ତେଣୁ ମୁଁ ଚିନ୍ତା କଲି କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟକ୍ରମ ନେଇଥିଲା, ଏଇଟା ପ୍ରଥମ କରି ହେଉଛି ଘଟଗାଁରେ ମା ତାରିଣୀଙ୍କ ପୀଠରେ। ଆମର ଡିଓ ମହୋଦୟ ମଧ୍ୟ ସେ ପ୍ରସନ୍ନ ହେଲେ, କେନ୍ଦୁଝର ହେଡ଼କ୍ୱାର୍ଟର ନ କରିକି କହିଲେ ତାରିଣୀଙ୍କ ପାଖରୁ ଆପଣ ଆଲୋଚନା କରୁଛନ୍ତି, ତାରିଣୀଙ୍କ ପାଖରୁ ହିଁ ଆରମ୍ଭ କରନ୍ତୁ। ହିନ୍ଦୀ ଦିବସ ଏକ ହି ଉଦ୍ଦେଶ୍ୟ ହେ ଯୋ ହମ ଦିଲ୍ଲୀ ମେ ବି ପାଳନ କରତେ ହେଁ, ଓଡ଼ିଶା ମେ, ମହାରାଷ୍ଟ୍ର ମେ, ହର ଜଗହ ପାଳିତ ହୋତା ହେ। ଇସକା ଏକ ହି ଉଦ୍ଦେଶ୍ୟ ହେ କି ହିନ୍ଦୀ କୋ ହମ ରାଷ୍ଟ୍ରଭାଷା ରାଜଭାଷା କା ମାନ୍ୟତା ଦେ, ଔର ହିନ୍ଦୀ ଭାଷା ମେ ହମାରା ଦେଶ କା ଜୋ ଭି କାର୍ଯ୍ୟକ୍ରମ ହୋଗା, ଜୋ ଭି ଉନ୍ନତି ହୋଗା, ଓ ହିନ୍ଦୀ ଭାଷା କେ ଜରିଏ ହୋନା ଚାହିଏ, ନା କି ଅଙ୍ଗ୍ରେଜୀ ଭାଷା କେ ଜରିଏ ହୋନା ଚାହିଏ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁରୁମୁଙ୍ଗାଠାରେ ବିଜୁ ଜନତା ଦଳ ପକ୍ଷରୁ ପାଟଣା ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀର 56 ପଞ୍ଚାୟତରୁ ଅନ୍ୟ 5000 ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। ସଭାନେତ୍ରୀ ରାମମଣି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଋଷିକେଶ ନାୟକ ଯୋଗ ଦେଇଥିଲେ। ନିଖିଳ ଉତ୍କଳ ବେସରକାରୀ କଲେଜ ଶିକ୍ଷକ କର୍ମଚାରୀ ସଂଘ କେନ୍ଦୁଝର ସଂଗଠନର ବାର୍ଷିକ ସମ୍ମିଳନୀ ତୁରୁମୁଙ୍ଗାସ୍ଥିତ ଦଧିବାମନ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତ ମହାପାତ୍ର, ସଂଗଠନ ସମ୍ପାଦକ ମଦନ ମୋହନ ମହଲା ପ୍ରମୁଖ ଉପସ୍ଥିତ ଥିଲେ। ଆଜି କେନ୍ଦୁଝର ଜିଲ୍ଲା ସମ୍ମିଳନୀ, ସେଥିରେ ଆଲୋଚନା ଆମେ କରୁଥିଲୁ, ବିଶେଷ କରି ବ୍ଲକ ଗ୍ରାଣ୍ଡ ବନ୍ଧୁମାନେ ଯେଉଁମାନେ ଆନ୍ଦୋଳନରତ, ତାଙ୍କ ସମସ୍ୟା ରାଜ୍ୟ ସରକାର ତୁରନ୍ତ ସମାଧାନ କରନ୍ତୁ, ଯାହାଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ସୁସ୍ଥ ବାତାବରଣ ଫେରିଆସିବ ଏବଂ ଦାବି ବ୍ଲକମାନଙ୍କ ତାଙ୍କର ଯେଉଁ ସର୍ଭିସ କମିଶନ, ପେନ୍ସନ୍ ଇତ୍ୟାଦି ରାଜ୍ୟ ସରକାର ଦେଉନାହାନ୍ତି, ତାକୁ ତୁରନ୍ତ ପୂରଣ କରନ୍ତୁ ଏବଂ ଅବସର ବୟସ 60-62 କରନ୍ତୁ। ମାଲକାନଗିରି ବିଜେପି ମହିଳା ମୋର୍ଚ୍ଚା ତରଫରୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅସଭ୍ୟ ବୟାନକୁ ନେଇ ଏକ ରାଲିର ଆୟୋଜନ କରାଯାଇଛି। ଏହି ରାଲିରେ ବିଜେପି ମହିଳା ନେତ୍ରୀ ପୂର୍ଣ୍ଣିମା ହାଲଦାର ନେତୃତ୍ୱରେ ମହିଳା ମୋର୍ଚ୍ଚା ତରଫରୁ ବସ୍ଷ୍ଟାଣ୍ଡରୁ ଜିଲ୍ଲାପାଳଙ୍କ ଅଫିସ୍ ପର୍ଯ୍ୟନ୍ତ ହୋଇଥିଲା। କୃଷିମନ୍ତ୍ରୀଙ୍କ 30,000 ସ୍ତ୍ରୀଙ୍କ 60,000 ସ୍ୱାମୀ ଦେଇଥିବା ବୟାନକୁ ନିନ୍ଦା କରିବା ସହ ଯଥାମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ଦାବି କରିଥିଲେ। ଏହି ରାଲିରେ ମହିଳା ମୋର୍ଚ୍ଚା ତରଫରୁ ତପସ୍ୱୀ ବିଶ୍ୱାସ, ଗୀତାଞ୍ଜଳି ମହାପାତ୍ର ଏବଂ ଜିଲ୍ଲା ପରିଷଦ ଶାନ୍ତିଲତା ବିଷୟ ପ୍ରମୁଖ ଉପସ୍ଥିତ ଥିଲେ। ମୋର୍ଚ୍ଚା ଯାହା ବି ଆଜି ଦାବି କରୁଛନ୍ତି, ଆମକୁ ଶୁଣିକି ବି ଦୁଃଖ ଲାଗୁଛି ଯେ ପ୍ରଦୀପ ମହାରଥୀ ଏଭଳିଆ ଯେଉଁ ମତବ ରଖିଛନ୍ତି ଯେ ଲେଡ଼ିଜ୍ମାନଙ୍କୁ ମାନେ ଯେଉଁଭଳିଆ କହିବା କଥା, ଏଇଟା ବହୁତ ନିନ୍ଦନୀୟ କଥା। ତେଣୁ ଆମେ ପରିସ୍ଥାପନା ଦାବି ତୁରନ୍ତ ଆମେ ଦାବି କରୁଛୁ, ଆଉ ଓଡ଼ିଶାରେ ଏଭଳିଆ ଯେଉଁ ମା ଭଉଣୀଙ୍କର ଯେଉଁ ସମ୍ମାନ ନାହିଁ, ଏଭଳିଆ ସରକାର ଏ ସିଟ୍ରେ ବସିବାର କୌଣସି ଅଧିକାର ନାହିଁ। ଅହଂକାରୀ ମନ୍ତ୍ରୀ, ଏ ଦଳର ଅହଂକାରୀ ମନ୍ତ୍ରୀ ପ୍ରଦୀପ ମହାରଥୀ ସେ କହିଥିଲେ ନାରୀମାନଙ୍କର ବିଷୟ ଯେ 30,000 ନାରୀରୁ 60,000 ସ୍ୱାମୀ। ମୁଁ ଆଜି ଏ ମହାରଥୀ ପାଖରେ ଜାଣିବାକୁ ଚାହେଁ ଯେ ତାଙ୍କର କେତେ ନମ୍ବର, ତାଙ୍କର ସ୍ତ୍ରୀର କେତେ ନମ୍ବର ସେ ସ୍ୱାମୀ, ବା ତାଙ୍କର ମାଆଙ୍କର ସେ କେତେ ନମ୍ବର ସ୍ୱାମୀଙ୍କର ପୁତ୍ର। ସେ ଆମର ପୁରା ଓଡ଼ିଶାବାସୀ ଏହି ଜାଣିବାକୁ ଚାହେଁ ଯେ ସେ କହେ ସେ କେତେ ନମ୍ବର ସ୍ୱାମୀ ସେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଉମାଦେଇପୁର ପଞ୍ଚାୟତର ବଣସାହିରେ ରହୁଥିବା ଅସହାୟ ବିଧବା ମା ଓ ମାନସିକ ଭାରସାମ୍ୟ ହରାଇଥିବା 28 ଝିଅର ଅସହାୟତା ଅବସ୍ଥାକୁ ସୁଧାରିବାକୁ ପହଞ୍ଚି ପାରୁନି ସରକାରୀ ସୁବିଧା। ପ୍ରକାଶ ହେଉ କି ବଣସାହିର ସହଦେବ ମୁଣ୍ଡା 25 ଅଧିକ ସମୟ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ସେବେଠାରୁ ତାଙ୍କ ସ୍ତ୍ରୀ କ୍ଷେତ୍ରୀ ମୁଣ୍ଡା ଅସହାୟ ଭାବେ ମାନସିକ ବିକଳାଙ୍ଗ ହୋଇପଡ଼ିଥିବା ବେଳେ 28 ଝିଅ ସାଉଦିନୀ ମୁଣ୍ଡାକୁ ଧରି ଦାନ ସୂତ୍ରରେ ମିଳିଥିବା ଏକ ଘରେ ରହିଆସିଛନ୍ତି। କ୍ଷେତ୍ରୀଙ୍କ ବୟସ 64 ହୋଇଥିବା ବେଳେ ତାଙ୍କ ଅସହାୟ ଅବସ୍ଥା କାହାକୁ ଦେଖାଯାଉନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। 25 ଧରି ଆଜି ଯାଏଁ ତାଙ୍କୁ ମିଳୁନି ବିଧବା ଭତ୍ତା। 28 ଧରି ମାନସିକ ବିକଳାଙ୍ଗ ହୋଇ ରହିଥିବା ଝିଅ ସାଉଦିନୀଙ୍କୁ ଆଜି ଯାଏଁ ମିଳିନି ଅସହାୟ ଭିନ୍ନକ୍ଷମ ଭତ୍ତା। ସେହିପରି ଦୀର୍ଘ ବର୍ଷରୁ ଦାନସୂତ୍ରରେ ରହିଆସୁଥିବା ହେତୁ ମିଳିପାରୁନି ସରକାରୀ ଘରଟିଏ, କାରଣ ଜାଗା ଖଣ୍ଡିଏ ବି ତାଙ୍କ ନାମରେ ନାହିଁ। ସାରସକଣା ବ୍ଲକର ଉମାଦେଇପୁର ପଞ୍ଚାୟତରେ ବର୍ତ୍ତମାନ ଆସି ଆମେ ପହଞ୍ଚିଛେ।
एभली परिवार को गोटे आसिक आम पहुँचीजे जो परिवार बणसाही अंचल अवस्थित एवं आम जहाँ बाबद आलोचना करने चाहूचे से होंगे साउदुनी मुंडा जिकि मानसिक विकारग्रस्त बयस 28 वर्ष हेले से मानसिक स्तर में बहुत तले रही बापा 40 वर्ष पूर्वे मृत्युवरण करथिबा बेले माँ एका ही साहा वर्षा ओडिशा सीमांतवर्ती अंचल झारपोखरिया ठारे सीमांत फार्मास्यूटिकल साइंस कॉलेज रे आज आदिवासी छात्र छात्री को एक बंधु मिलन कार्यक्रम अनुष्ठित होई तबे झारपोखरिया ओडिशा सहित पश्चिमबंग और झारखंड राज्य सीमांत अंचल होइतिबातु हजार हजार छात्र छात्री मध्य 60% आदिवासी श्रेणी अटंती एणु फार्मासी कॉलेज छात्र छात्री माने बंधु मिलन भाव एक अभिनव प्रयास आरंभ करथिबा देखिबा को मिलिथिला। एक कार्यक्रम अंचल प्रथम होइतिबा बेले शताधिक बुद्धिजीवी यहाँ स्वागत करिछन्ति। पोलसरा ब्लॉक अंतर्गत चिरिकीपड़ा शासन पंचायत में आम गाँव विकास कार्यक्रम मध्यम पोलसरा विधायकों द्वारा 9 प्रकल्प शिलान्यास उक्त कार्यक्रम को पोलसरा ब्लॉक बीजेडी सभापति सुरेंद्रनाथ प्रधान अध्यक्षता करते मुख्य अतिथि भाव पोलसरा विधायक श्रीकांत साहू जोगदे बेले सम्मान अतिथि भाव पोलसरा ब्लॉक अध्यक्ष बलराम सेठी जोगदे। ओडिशा प्राइम बुलेटिन को एठी रखुच अधिक खबर पई लगन करंतु आम वेबसाइट www.headlinesodisha.com रे रहुचु। नमस्कार।